ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ବିଶ୍ୱ ହିନ୍ଦୁ ପରିଷଦର ଯୁବା ସଂଗଠନ ବଜରଙ୍ଗ ଦଳ ପକ୍ଷରୁ ଜିହାଦୀ ଆକ୍ରମଣ ପ୍ରତିବାଦରେ ବାସୁଦେବପୁର ବ୍ଲକ ଛକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଟ୍ରାଫିକ୍ ଛକଠାରେ ଜିହାଦୀମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ବଜରଙ୍ଗ ଦଳ ପକ୍ଷରୁ ଜିହାଦୀମାନଙ୍କୁ ଫାଶୀ ଦେବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗଣମାଧ୍ୟମ ମାଧ୍ୟମରେ ଦାବି କରାଯାଇଛି। ଏହି ବିକ୍ଷୋଭରେ ଉପସ୍ଥିତ ଥିଲେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଶୈଳେନ୍ଦ୍ର ସେନାପତି, ସମ୍ପାଦକ ଚିତ୍ତରଞ୍ଜନ ପଲାଇ, ଗଦାଧର ପଲାଇ, ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ ମନ୍ମଥ ନାୟକ, ସହସଂଯୋଜକ ରଞ୍ଜନ କୁମାର ମଲ୍ଲିକ, ସତ୍ସଙ୍ଗ ପ୍ରମୁଖ ଦୀପକ ମହାନ୍ତି ସହଯୋଗ କରିଥିଲେ। ଶଶାଙ୍କ ଶେଖର ସାମଲ, ରଶ୍ମିରଞ୍ଜନ ପଲାଇ, ବିଜୟ କୁମାର ବାରିକ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାବୃନ୍ଦ ଜିହାଦୀମାନଙ୍କର ହିନ୍ଦୁମାନଙ୍କ ପ୍ରତି ଆତଙ୍କୀ ମନୋଭାବକୁ ଆଉ ବରଦାସ୍ତ କରାଯିବ ନାହିଁ, ଭବିଷ୍ୟତରେ ଏମିତି ବର୍ବରତା କାର୍ଯ୍ୟ ହେଲେ ବଜରଙ୍ଗ ଦଳ ଜିହାଦୀମାନଙ୍କୁ ଶକ୍ତ ଜବାବ ଦେବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍, ଓଡ଼ିଆ।